ଜୟ ଜଗନ୍ନାଥ। 5 ଘଣ୍ଟା ଅପେକ୍ଷା କରେଇ କରେଇକି ଜଗା ଆମକୁ ଏବେ ଆସିକି ପହଞ୍ଚେଇଲା। ଆମେ ବୋଧେ ଘରୁ ବାହାରିଥିଲୁ 2ଟାରେ, ଜଗା ପାଖରେ ପହଞ୍ଚିଲୁ ଆମେ ଆସିକି 7:30, 8ଟା ପାଖାପାଖି। ଏଇଠି ଆମେ ବଡ଼ଦାଣ୍ଡରେ ପହଞ୍ଚି ଯାଇଥିଲୁ। 8ଟା, 8:15 ସୁଦ୍ଧା ଆମେ ବଡ଼ଦାଣ୍ଡରେ ପହଞ୍ଚି ଯାଇଥିଲୁ। ଏବେ ଆମେ ଚାଲି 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 ଯାଉଛୁ ଜଗା ପାଖକୁ। ଆଉ ବହୁତ ସୁନ୍ଦର ଦର୍ଶନ ହେଲା। ମୁଁ ଏଇ ବ୍ଲଗ୍ଟା ମୁଁ କାଲି ପୋଷ୍ଟ କରିବି। ମାନେ ଆମେ ଯାଇଥିଲୁ ଅଧରପଣା ଦିନ। ବହୁତ ସୁନ୍ଦର ଦର୍ଶନ ହେଲା ଆଉ ବେଶୀ ଭିଡ଼ ନାହିଁ, ଛୁଆଙ୍କୁ ନେଇକି ଯାଇପାରିବେ। କିନ୍ତୁ ରଥ ଦିନଟା ଯେଉଁଠି ଅଛି, ସେଇଠି ହିଁ ଅଧିକା ଭିଡ଼। କିନ୍ତୁ ନହେଲେ ଠାକୁର ବହୁତ ସୁନ୍ଦର ଦର୍ଶନ ଦେଉଛନ୍ତି। ଆପଣମାନେ ଯାଆନ୍ତୁ, ଜଗା ଦର୍ଶନ କରି ଆସନ୍ତୁ, ବହୁତ ଖୁସି ଲାଗିବ ଆପଣଙ୍କୁ। ବହୁତ ଭଲସେ ଦର୍ଶନ ବି ହେଲା। ଆଉ ଜଲ୍ଦି ଜଲ୍ଦି ଆମେ ଦର୍ଶନ ଏବେ ସାରିଦେଲୁ। ଗହଳିରୁ ପୁରା ବାହାରିକି ପଳେଇ ଆସିଲା ପରେ ସେଠି ତ ଆଉ ଭିଡ଼ିଓ ବଗେରା କିଛି କରିପାରିଲିନି। ବାହାରକୁ ଆସିଲା ପରେ ଆମେ ଏବେ ଯାଉଛୁ ଘରକୁ। ଯୁଆଡ଼େ ବି ଯିବ, କିଛି ନା କିଛି ଗୋଟେ ଧରିକି ଆସିବା କଥା ହିଁ ଆସିବ। ଆଉ ଫେରିଲା ବେଳେ ଏତେ ଜୋରେ ବର୍ଷା ହେଉଥିଲା, ବିଶ୍ୱାସ କରିବେନି। ଆଉ ଘରକୁ ଯାଇକି ପେସେନ୍ସ ନାହିଁ ରୋଷେଇ କରିକି ଖାଇବା ପାଇଁ, ତ ସେଥିପାଇଁ ଆମେ ବାହାରକୁ କିଛି ଖାଇ ନେଇକି ପଳେଇ ଆସିଲୁ। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ବାଏ।